ପିଲାମାନେ ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଦ୍ୱାଦଶ ଅଧ୍ୟାୟ କାଲଭେରିଆ କାନ୍ଦୁଛି। ଏହି ପାଠଟିକୁ ଲେଖିଛନ୍ତି ଡକ୍ଟର ନିତ୍ୟାନନ୍ଦ ସ୍ୱାଇଁ। ସେ ହେଉଛନ୍ତି ଜଣେ ବିଶିଷ୍ଟ ଶିଶୁ ସାହିତ୍ୟିକ। ସେ 1943 ମସିହା ଜାନୁଆରୀ ମାସ 29 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର କେତେକ ଲେଖାଗୁଡ଼ିକ ହେଲା ଏ ଦେହ ଥିଲେ ସର୍ବପାଇ, ବିଜ୍ଞାନର ବର୍ଣ୍ଣାଳୀ, ହୃଦରୋଗ, ପରିବେଶ ପରିକ୍ରମା, ରହସ୍ୟ ଇତ୍ୟାଦି। ଏହିପରି ସେ ଅନେକ ପୁସ୍ତକ ରଚନା କରି ଓଡ଼ିଆ ସାହିତ୍ୟ ଜଗତକୁ ପରିପୁଷ୍ଟ କରିଛନ୍ତି। ପିଲାମାନେ ତୁମେ ଜାଣିଥିବ ଏହି ସଂସାରରେ ମନୁଷ୍ୟ ହେଉଛି ଶ୍ରେଷ୍ଠ ଜୀବ। ମନୁଷ୍ୟ ଏବଂ ଜୀବଜନ୍ତୁ ଈଶ୍ୱରଙ୍କର ମହାନ ଅବଦାନ। ପ୍ରାକୃତିକ ପରିବେଶ ମଧ୍ୟରେ ନିଜକୁ ଖାପ ଖୁଆଇ ମନୁଷ୍ୟ ପୃଥିବୀ ପୃଷ୍ଠରେ ପ୍ରାଚୀନ କାଳରୁ ବାସ କରି ଆସୁଛି। ବର୍ତ୍ତମାନ କିନ୍ତୁ ମନୁଷ୍ୟ ନିଜର ସ୍ୱାର୍ଥ ହାସଲ ପାଇଁ, ନିଜର ସୁଖ ସୁବିଧା ପାଇଁ ଜୀବ ହତ୍ୟା କରିବାରେ ଲାଗିଛି। ମନୁଷ୍ୟର କାର୍ଯ୍ୟକଳାପ ପାଇଁ ପୃଥିବୀ ପୃଷ୍ଠରେ ବିଭିନ୍ନ ପ୍ରକାର ଜୀବଙ୍କର ବଂଶ ଲୋପ ପାଇବାରେ ଲାଗିଛି। ତ ଏହି ପ୍ରବନ୍ଧରେ ମନୁଷ୍ୟ କିପରି ନିଜର ସାମାନ୍ୟ ସୁଖ ପାଇଁ କାଲଭେରିଆ ଏବଂ ଡୋଡୋର ବଂଶକୁ ଲୋପ କରିଦେଇଛି, ଏହି ପୃଥିବୀ ପୃଷ୍ଠରୁ ବିନାଶ କରିଦେଇଛି, ସେ ବିଷୟରେ ଜାଣିବା। ତ ପାଠଟିକୁ ପଢ଼ିବା ପୂର୍ବରୁ ମୁଁ ତୁମକୁ କହିରଖେ କି ତୁମେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଆମର ପ୍ରତ୍ୟେକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନରେ ଅଲ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଜମାରୁ ଭୁଲିବନି। ଏହା ସମ୍ପୂର୍ଣ୍ଣ ଭାବେ ମାଗଣା ଅଟେ। ତେବେ ଚାଲ ପାଠଟିକୁ ଆରମ୍ଭ କରିବା। ଭାରତ ମହାସାଗର ମଧ୍ୟରେ ରହିଛି ମରିସସ୍ ଦ୍ୱୀପ। ସେହି ମରିସସ୍ ଦ୍ୱୀପର ଜଙ୍ଗଲରେ ରହିଛି କାଲଭେରିଆ ଗଛ। ଏହି କାଲଭେରିଆ ଗଛର ଆଖିରୁ ଅନବରତ ଲୁହ ଝରି ଆସୁଛି, ତାର କାନ୍ଦ ଆଉ ବନ୍ଦ ହେଉନି। ତାର ଦିନକାଳ ସରି ଆସିଲାଣି, ହେଲେ ଏପର୍ଯ୍ୟନ୍ତ ସେ ତାର କୋଳରେ ଶିଶୁଟିଏ ଦେଖିଲାନି। ଗତ 300 ବର୍ଷ ତଳେ ସେ ତାର ଶିଶୁର ମୁହଁ ଦେଖିଥିଲା। ତାର ଚାରିଆଡ଼େ ସେମାନେ ତାକୁ ଘେରି ରହି ବଢ଼ି ଆସୁଥିଲେ। ତାଙ୍କର ନିଶ୍ୱାସ ପ୍ରଶ୍ୱାସର ତାତି ତା ଦେହରେ ବାଜି ଶିହରଣ ଆଣୁଥିଲା। କିନ୍ତୁ ବର୍ତ୍ତମାନ ସେ ତାର ଗୋଟିଏ ବି ଶିଶୁକୁ ଦେଖିବାକୁ ପାଉନି। କାଲଭେରିଆ କାନ୍ଦିବାର ପ୍ରକୃତ କାରଣ ହେଉଛି ଡୋଡୋ। ବର୍ତ୍ତମାନ ଡୋଡୋ କାଲଭେରିଆ ଗଛ ପାଖକୁ ଆଉ ଆସୁନାହିଁ, ସେଥିପାଇଁ କାଲଭେରିଆ ଚିନ୍ତାରେ ପଡ଼ିଯାଇଛି। କାହିଁକି ନା ଡୋଡୋ ପକ୍ଷୀ ବିନା କାଲଭେରିଆ ଗଛର ବଂଶବିସ୍ତାର ଅସମ୍ଭବ ଅଟେ। କାଲଭେରିଆ କାନ୍ଦି କାନ୍ଦି ପାହାଡ଼କୁ ପଚାରିଲା, ହେ ପାହାଡ଼, ମୋ ଡୋଡୋକୁ ଦେଖିଛ? ପାହାଡ଼ କହିଲା, ଦେଖୁଛୁ ପରା କାଲଭେରିଆ, ମୁଁ ଅଚଳ। ମୁଁ କ'ଣ ଚଲାବୁଲା କରିପାରୁଛି ଯେ ଡୋଡୋ କେଉଁଠି ଦେଖିଥିବି? ତାପରେ କାଲଭେରିଆ ମୟୂରକୁ ପଚାରିଲା, ହେ ମୟୂର ଭାଇ, ଡୋଡୋ ମୋର କୁଆଡ଼େ ଗଲା କି? ମୟୂର ଉତ୍ତର ଦେଲା, କାହିଁ ତାକୁ ତ ମୁଁ ଏବେ ଦେଖୁନାହିଁ। ଥକି ନ ଯାଇ କାଲଭେରିଆ ପୁଣି ପଚାରିଲା ପବନକୁ, ପବନ, ତମେ ତ ଗଳିକନ୍ଦି ସବୁ ବୁଲୁଛ, ତମେ ଦେଖିନା ମୋ ଡୋଡୋକୁ? ପବନ ଉତ୍ତର ଦେଇନପାରି ଚୁପ୍ ରହିଗଲା। କାଲଭେରିଆ ଡୋଡୋକୁ ଖୋଜୁଛି, ଡୋଡୋ ଆସୁଥିଲା। କାଲଭେରିଆ ଗଛର ଚାରିପଟେ ବୁଲି ବୁଲି ତାର ଫଳ ଗିଳି ଖାଉଥିଲା ଏବଂ ହାଲିଆ ହୋଇଗଲେ ତା ଦେହକୁ ଲାଗି ଘୁମେଇ ପଡ଼ୁଥିଲା। ସେହି ସମୟରେ କାଲଭେରିଆ ପାଉଥିଲା ମାତୃତ୍ୱର ଆନନ୍ଦ ବା ମା ହେବାର ଆନନ୍ଦ। ଡୋଡୋ ତାର କୋଳରେ ଶୋଇବା ଯୋଗୁଁ ସେ ମା ହେବାର ଆନନ୍ଦ ପାଉନଥିଲା। ସେ କାହିଁକି ମାତୃତ୍ୱର ଆନନ୍ଦ ପାଉଥିଲା? ସେ ଜାଣିଛି ଯେ ଡୋଡୋ ତାର ଫଳକୁ ଗିଳି ଖାଇଲେ ସେ ନିଶ୍ଚୟ ଦିନେ ମା ହେବ, ନିଶ୍ଚୟ ଦିନେ ତାର ଶିଶୁର ମୁହଁ ଦେଖିବ। ସେ ଡୋଡୋ ଆଉ ଆସୁନାହିଁ। କାଲଭେରିଆ ଭାବିଲା,
ମୁଁ ତ ତାକୁ କେବେ କିଛି କହିନି, ତେବେ ତାର ଏତେ ଅଭିମାନ କାହିଁକି? ସେ ପବନକୁ କହିଲା, ପବନ ଭାଇ, ଡୋଡ଼କୁ ମୋର ଟିକେ ଖବର ଦିଅନ୍ତ, ମୁଁ ତାକୁ ଅନେଇ ବସିଛି ପରା, ସେ ଥରଟି ହେଲେ ଆସି ମୋ ଆଡ଼େ ଟିକେ ବୁଲି ଯାଆନ୍ତା ନାହିଁ। ପବନ ସବୁ ଦେଖିଛି, ତାରି ଆଖି ଆଗରେ ଯାହା ସବୁ ଘଟି ଯାଇଛି ତାର ସେ ସାକ୍ଷୀ। ସେ ଏହାର ପ୍ରତିବାଦ କରିଥିଲା, ରାଗରେ ପାଚି ଯାଇ ସେ ଝଡ଼ ସୃଷ୍ଟି କରିଥିଲା, କିନ୍ତୁ ସେ ହାର ମାନିନେଲା। ଏଇ ଅମାନିଆ ଅବିବେକୀ ମଣିଷ ଜାତିଟା ପାଖରେ କିଏ ହାର ମାନୁନି ଯେ? ଯିଏ ବିବେକ ଖଟେଇ କାମ କରିନି ତାକୁ ଦୂରରୁ ଜୁହାର, ଭକ୍ତିରେ ନୁହେଁ, ଭୟରେ ଆଉ ଘୃଣାରେ। ପବନ ଠିକ୍ କଲା, ଆଜି ସେ କାଲଭେରିଆକୁ ସବୁ କହିଦେବ। ଏତେ ଦିନ ଧରି ଯାହା ସେ ଲୁଚେଇ ରଖିଥିଲା କାଲଭେରିଆ ଠାରୁ, ସେହି ଗୋପନ କାହାଣୀକୁ ତା ଆଗରେ ସବୁ ଖୋଲିଦେବ। ତାକୁ ଲୁଚେଇ ଆଉ କିଛି ଲାଭ ନାହିଁ, ଆଉ କେତେଦିନ ସେ ବଞ୍ଚିବ ବା? ପବନ କହି ଚାଲିଲା, କାଲଭେରିଆ ଚୁପ୍ ହୋଇ ଶୁଣି ବସିଲା ପବନରେ ନିଜ ଆଖି ଦେଖା ଘଟଣା ସବୁ। ସେ କାହାଣୀ ନଥିଲା, ଥିଲା ସବୁ ସତ। 1507 ମସିହାର କଥା, ଭାରତ ମହାସାଗର ଭିତରେ ଜାହାଜ ଚଳେଇ ଆସି ମରିସସ୍ରେ ଓହ୍ଲେଇ ପଡ଼ିଲେ ପର୍ତ୍ତୁଗାଲ ଦେଶର ବାସିନ୍ଦା ବା ଗୋରା ପର୍ତ୍ତୁଗୀଜ ସାହାବ। ସେମାନେ ଆସିଥିଲେ ବାଣିଜ୍ୟ ବେପାର କରିବା ପାଇଁ। ପ୍ରଥମ ଦିନ ଡୋଡ଼ୋମାନେ ହିଁ ତାଙ୍କୁ ମରିସସ୍ ଭୂମିରେ ସ୍ୱାଗତ ଜଣାଇଥିଲେ। ପରେ ପରେ ଜାହାଜର ଧାଡ଼ି ଲାଗିଲା, ସାହାବ ଆସିଲେ, ଜିନିଷ ଆସିଲା, ଆସିଲେ ସାହାବର ସାଥୀ ବିଲେଇ ଆଉ କୁକୁର। ପାରାଙ୍କ ଜାତିଭାଇ ହେଲେ ବି ଡୋଡ଼ ପକ୍ଷୀ ଉଡ଼ିପାରିବାକୁ ଅକ୍ଷମ, ଦେଖିଲେ ମନ ମୋହିନପାରେ, କିନ୍ତୁ ସେମାନେ ଭାରି ଶାନ୍ତ ଏବଂ ଧୀରସ୍ଥିର। ଡୋଡ଼ କିଛି ଛୋଟିଆ ପକ୍ଷୀ ନୁହେଁ, 15-25 କେଜି ହେବ ତାର ଓଜନ, ଭାରି ସରଳ ପ୍ରକୃତିର, ଏତେ ସରଳ ଆଉ ନିଷ୍କପଟ ଯେ ତାକୁ ନିହାତି ବୋକା ବୋଲି ବି କୁହାଯାଇପାରେ। ଡୋଡ଼ ଯେଉଁମାନଙ୍କୁ ଦିନେ ସ୍ୱାଗତ ଜଣାଇଲା ସେଇମାନେ ହିଁ ହେଲେ ତାର ପହିଲା ନମ୍ବର ଶତ୍ରୁ ବା ପ୍ରଥମ ଶତ୍ରୁ। ବିଲେଇ ଡୋଡ଼ର ବସା ଖୋଜି ଅଣ୍ଡା ଭୋଜିରେ ଲାଗିଗଲା, ଡୋଡ଼ ଶାବକମାନଙ୍କର ତଣ୍ଟି କଣା କରି ରକ୍ତ ପିଇଗଲା, କୁକୁର ବି ଡୋଡ଼ ଉପରକୁ ଝାମ୍ପି ପଡ଼ି ତାର ପ୍ରାଣ ନେଲା। ମାଂସ ପାଇଁ ସାହାବମାନେ ଡୋଡ଼କୁ ଶିକାର କରିବାରେ ଲାଗିଲେ, ଗୋଟିଏ ଡୋଡ଼ ମାରିଦେଲେ 20-25 କେଜି ମାଂସ। ଡୋଡ଼ମାନଙ୍କୁ ଶିକାର କରିବା କିଛି କଷ୍ଟକର ବ୍ୟାପାର ନଥିଲା, ଶିକାରୀକୁ ଦେଖି ପଳାଇଯିବା ତ ଦୂରର କଥା, ବରଂ ସେ ବନ୍ଧୁକ ମୁନକୁ ବୋକାଙ୍କ ଭଳି ଚାହିଁ ରହିଥିବ। ବନ୍ଧୁକ ଢୋ କରି ଡୋଡ଼ ସେଇଠି ଠୋ ହୋଇଯାଏ, ପଳ ଭିତରୁ ଗୋଟିଏ ଡୋଡ଼ ଟଳି ପଡ଼ିଲେ ବି ଅନ୍ୟମାନେ ସେମିତି ଜଳଜଳ କରି ଚାହିଁ ରହିଥାନ୍ତି। ପଳାଇ ଯାଇ ଆତ୍ମରକ୍ଷା କରିବାର କଳା ସେମାନଙ୍କୁ ବୋଧହୁଏ ମାଲୁମ ନଥାଏ, ତେଣୁ ମରିସସ୍ରୁ ଡୋଡ଼ର ବଂଶ ସମ୍ପୂର୍ଣ୍ଣ ଲୋପ ପାଇଯିବାକୁ ଲାଗିଲା ମାତ୍ର 175 ବର୍ଷ। 1507 ମସିହାରେ ପ୍ରଥମ କରି ଡୋଡ଼ ଲୋକଲୋଚନକୁ ଆସିଲା, ଆଉ 1681 ମସିହାରେ ପୃଥିବୀର ଶେଷ ଡୋଡ଼ଟି ଶିକାର କରିଦେଇ ମଣିଷ ଜାତି ଡୋଡ଼ର ବଂଶକୁ ସବୁଦିନ ପାଇଁ ନିଶ୍ଚିହ୍ନ କରିଦେଲା। ଡୋଡ଼ ବିଷୟରେ କହିବା ସମୟରେ ପବନର କଣ୍ଠରୋଧ ହୋଇ ଆସିଲା, ତଥାପି କାଲଭେରିଆକୁ କୁଣ୍ଡାଇ ଧରି ସେ କହିଲା, ଯାହା ହେବାର ତ ହୋଇଗଲାଣି, ମୋ ସୁନାଟା ପରା, ତୁ ଆଉ କାନ୍ଦ ନା, ଡୋଡ଼ ଆଜି ଆଉ ନାହିଁ, ଗତ 300 ବର୍ଷ ତଳୁ ସେ ପୃଥିବୀ ବକ୍ଷରୁ ସବୁଦିନ ପାଇଁ ଲୋପ ପାଇଯାଇଛି। ତେବେ ଡୋଡ଼ ସହିତ କାଲଭେରିଆର ବା ସମ୍ପର୍କ କ'ଣ? ଡୋଡ଼ର ବିଚ୍ଛେଦରେ କାଲଭେରିଆ ବାହୁନୁଛି କାହିଁକି?
କାଲଭେରିଆ ଏକ ବିରାଟ ବୃକ୍ଷ ଅଟେ। ସେ ବି ହେଉଛି ସେହି ମରିସସର ବାସିନ୍ଦା। କିନ୍ତୁ 1973 ମସିହାରେ ମାତ୍ର 13ଟି କାଲଭେରିଆ ଗଛ ବଞ୍ଚି ରହିଥିଲା। ପୁଣି ସମସ୍ତଙ୍କର ବୟସ ଥିଲା 300 ବର୍ଷରୁ ଉର୍ଦ୍ଧ୍ୱ। ସେମାନେ ସବୁ ମରି ମରି ଆସୁଥିଲେ। ବଂଶବୃଦ୍ଧି କରାଇବାରେ ସେମାନେ ସମସ୍ତେ ଅକ୍ଷମ ଥିଲେ। କାଲଭେରିଆର ଫଳଗୁଡ଼ିକ ବେଶ ବଡ଼। ସେହି ଫଳ ଉପରେ 1.5 ସେଣ୍ଟିମିଟରର ଖୋଳପା ରହିଥାଏ ଏବଂ ତା ଭିତରେ ରହିଥାଏ ମଞ୍ଜି। ତେଣୁ ଏହି ମୋଟା ଖୋଳପା ଫୁଟାଇ ଗଜା ବାହାରିବା ବଡ଼ କଷ୍ଟ। କାଲଭେରିଆ ଫଳ ଡୋଡ଼ର ବଡ଼ ପ୍ରିୟ। ଫଳଗୁଡ଼ିକୁ ସେ ଗୋଟା ଗିଲି ପକାଏ। ତାର ପାକସ୍ଥଳୀରେ ଏହି ଫଳର ଖୋଳପା ନରମ ହୋଇଯାଏ। ନରମ ଖୋଳପା ଥାଇ ଗୋଟା ଫଳଟା ପୁଣି ଡୋଡ଼ର ମଳରେ ବାହାରି ଆସେ। ଖୋଳପାଟା ନରମ ହୋଇଯିବାରୁ ମଞ୍ଜିରୁ ସହଜରେ ଗଜା ବାହାରି ଆସେ ଏବଂ ଗଛ ସୃଷ୍ଟି ହୁଏ। ଡୋଡ଼ ବଞ୍ଚିଥିଲେ କାଲଭେରିଆ ଗଛର ଫଳଗିଳି ପୁଣି ବାହାର କରିଦିଅନ୍ତା। କାଲଭେରିଆ ଫଳରୁ ଗଜା ହୋଇ କାଲଭେରିଆର ବଂଶ ବଢ଼ି ଚାଲନ୍ତା। କିନ୍ତୁ ଡୋଡ଼ର ବଂଶ ଲୋପ ହୋଇଗଲା ପରେ କାଲଭେରିଆର ଅଙ୍କୁରୋଦ୍ଗମ ବା ମଞ୍ଜିରୁ ଗଜା ବାହାରିବା ଆଉ ସମ୍ଭବ ହୋଇପାରିଲା ନାହିଁ। ଗଲା 300 ବର୍ଷ ଧରି ପ୍ରାକୃତିକ ଉପାୟରେ କାଲଭେରିଆ ବୃକ୍ଷରୁ ଅଙ୍କୁରୋଦ୍ଗମ ହୋଇଥିବାର କେହି ଜାଣିନାହିଁ। ଡୋଡ଼ର ମୃତ୍ୟୁ ହୋଇଛି। ଆମେ ହିଁ ତାର ମୃତ୍ୟୁ ପାଇଁ ଦାୟୀ। କାଲଭେରିଆ ମରି ମରି ଆସୁଛି। ପରୋକ୍ଷ ଭାବରେ ଦେଖିଲେ ଏହି ମଣିଷ ଜାତିଟା ହିଁ ଆତତାୟୀ। କାଲଭେରିଆର ଦୁର୍ଦ୍ଦଶାର କାରଣ ଆମକୁ ଜଣା, କିନ୍ତୁ ଆମେ ନିରୁପାୟ। ଯିଏ ତାର ବଂଶବୃଦ୍ଧିରେ ସାହାଯ୍ୟ କରିଥାନ୍ତା ସେହି ଡୋଡ଼ ଆଜି ଆଉ ନାହିଁ। ଆମେ ଡୋଡ଼ର ବଂଶ ବୁଡ଼େଇ ଦେଇଛୁ ଏବଂ ଏହା ସହିତ କାଲଭେରିଆର ମଧ୍ୟ ବଂଶ ବୁଡ଼ି ବୁଡ଼ି ଯାଉଛି। ଡୋଡ଼ ପକ୍ଷୀଟିଏ, କାଲଭେରିଆ ଗୋଟିଏ ବୃକ୍ଷ, ଏମାନେ ସମଧର୍ମୀ ନ ହୋଇ ମଧ୍ୟ ସେମାନଙ୍କର ସମ୍ପର୍କ ଅବିଚ୍ଛେଦ୍ୟ ଅଟେ। କିନ୍ତୁ ଆମେ ସେମାନଙ୍କର ରକ୍ଷକ ନ ହୋଇ ଭକ୍ଷକ ସାଜିଲୁ। ପ୍ରକୃତି କାହିଁକି ଡୋଡ଼କୁ ସୃଷ୍ଟି କଲା? କାହିଁକି ସେ ଜନ୍ମ ଦେଲା କାଲଭେରିଆକୁ? ଡୋଡ଼ ଆଉ କାଲଭେରିଆର ସମ୍ପର୍କ ଯୋଡ଼ିଲା ଅବା କାହିଁକି? ଆମେ କେହି ବି ସେ କଥା ଭାବିଲୁନି। ଆମେ କୁଆଡ଼େ ପୃଥିବୀର ଶ୍ରେଷ୍ଠ ଜୀବ, କାରଣ ଆମର କୁଆଡ଼େ ବିବେକ ଅଛି? ଧିକ ଆମର ବିବେକକୁ। କାଲଭେରିଆ ଲୁହ ଝରାଉଛି, ଗୁମୁରି ଗୁମୁରି ସେ ବାହୁନି ଉଠୁଛି, ଡୋଡ଼ ଡୋଡ଼ ମୋର, ଆଉ କ'ଣ ମୋ ପାଖକୁ ଆସିବୁ ନାହିଁ? ସତରେ ଆମେ ମଣିଷ ଜାତି କେତେ ନିଷ୍ଠୁର, କେତେ ସ୍ୱାର୍ଥପର ଏବଂ କେତେ ମୂର୍ଖ। ଆମେ ନିଜର ଟିକିଏ ସ୍ୱାର୍ଥ ପାଇଁ କାଲଭେରିଆ ଏବଂ ଡୋଡ଼ ଭଳି ଅନେକ ପଶୁପକ୍ଷୀ ଏବଂ ବୃକ୍ଷଲତାର ବଂଶକୁ ଲୋପ କରିବାରେ ଲାଗିଛୁ। ଆମେ ଜାଣିଛୁ ଯେ ପଶୁପକ୍ଷୀମାନେ ଜଙ୍ଗଲର ଶୋଭା ବୃଦ୍ଧି କରନ୍ତି, ଆମକୁ ଅନେକ କାମରେ ସାହାଯ୍ୟ କରନ୍ତି ଏବଂ ସେମାନେ ଜଙ୍ଗଲର ସୁରକ୍ଷା ମଧ୍ୟ କରନ୍ତି। କିନ୍ତୁ ଏହିସବୁ ଜାଣି ମଧ୍ୟ ଆମେ ପଶୁପକ୍ଷୀମାନଙ୍କୁ ଶିକାର କରିବାରେ ଲାଗିଛୁ। ବର୍ତ୍ତମାନ ସମୟରେ ଆମେ ବହୁ ସଂଖ୍ୟାରେ ଗଛ କାଟିବାରେ ମଧ୍ୟ ଲାଗିଛୁ। ଆମେ ପୁସ୍ତକରୁ ପଢ଼ି ଜାଣିଛୁ ଯେ ବୃକ୍ଷ ଆମକୁ ଅମ୍ଳଜାନ ଦିଏ, ଯାହା ବିନା ଆମେ ବଞ୍ଚିବା ଅସମ୍ଭବ ଅଟେ। କିନ୍ତୁ ଏହିସବୁ ଜାଣି ମଧ୍ୟ ଆମେ ନିଜର ସ୍ୱାର୍ଥ ହାସଲ ପାଇଁ ଜଙ୍ଗଲ ଧ୍ୱଂସ କରିବାରେ ଲାଗିଛୁ। ତ ତୁମେ ଭାବି ଦେଖ, ଆମେ ମଣିଷମାନେ କେତେ ମୂର୍ଖ। ଆମେ ଜାଣି ଜାଣି ନିଜର ମରଣ ଡାକୁଛୁ। ଆମେ ଯଦି ଶିକ୍ଷିତ ହୋଇଥାନ୍ତେ ତେବେ ଗଛ କାଟିବା ବଦଳରେ ବହୁ ସଂଖ୍ୟାରେ ବୃକ୍ଷରୋପଣ କରନ୍ତେ। ତ ପିଲାମାନେ, ମୁଁ ଆଶା କରୁଛି ତୁମେ କୌଣସି ଜୀବଜନ୍ତୁଙ୍କର ଶିକାର କରିବ ନାହିଁ କି ଗଛ ମଧ୍ୟ କାଟିବ ନାହିଁ, ଏବଂ ପରିବେଶର ସୁରକ୍ଷା କରିବା ପାଇଁ ତୁମେ ଆଗେଇ ଆସିବ। ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଲା ତେବେ ନିଶ୍ଚୟ ଗୋଟିଏ ଲାଇକ୍ କରିବ।
ପୁଣି ଦେଖାହେବା ପରବର୍ତ୍ତୀ ଭିଡ଼ିଓରେ ରହୁଛି।